ସବୁଦିନ ପରି ସେଦିନ ବି ଛେଳି ଗୁଡ଼ିକ ଜଙ୍ଗଲକୁ ଘାସ ଚରିବାକୁ ଯାଇଥାନ୍ତି। ସେଦିନ ଜଙ୍ଗଲରେ ଛନ ଛନିଆ ଘାସ ଚରୁ ଚରୁ ଗୋଟାଏ ଛେଳି ଜଙ୍ଗଲର ବେଶ ଭିତରକୁ ପଶିଗଲା। ଏମିତି ଘାସ ଚରୁ ଚରୁ କେତେବେଳେ ଯେ ବେଳ ବୁଢ଼ି ସଞ୍ଚ ଆସିଗଲାଣି ତାକୁ ମାଲୁମ ନଥିଲା। ହଠାତ୍ କୁଆଡ଼ୁ ଥିଲା କଳାହାଣ୍ଡିଆ ମେଘଟା ଆସି ପହଞ୍ଚିଗଲା। କିଛି ସମୟ ଭିତରେ ଝିପି ଝିପି ମେଘ ବି ଆରମ୍ଭ ହୋଇଗଲା। ଏହା ଭିତରେ ଛେଳିଟି ମନେ ମନେ ବେଶ ଡରି ଯାଇଥିଲା। କ'ଣ କରିବ ତାକୁ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। କେବଳ ନିଜର ଇଷ୍ଟ ଦେବତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଛଡ଼ା ତା ପାଖରେ ଆଉ କିଛି ବି ଉପାୟ ନଥିଲା। ଛେଳିଟି ଏଥର ଆଗ ପଛ କିଛି ନ ଭାବି ଜଙ୍ଗଲ ଭିତରେ ଦୌଡ଼ିବାକୁ ଲାଗିଲା। ଏମିତି ଜଙ୍ଗଲରେ କିଛି ସମୟ ଦୌଡ଼ୁ ଦୌଡ଼ୁ ଛେଳିଟିର ନଜର ସମ୍ମୁଖରେ ଥିବା ଏକ ଗୁମ୍ଫା ଉପରେ ପଡ଼ିଲା। କିଛି ବି ନ ବିଚାରି ଛେଳିଟି ଉକ୍ତ ଗୁମ୍ଫା ଭିତରେ ପଶିଗଲା। ସେହି ଗୁମ୍ଫାଟି ଗୋଟାଏ ବାଘର ଗୁମ୍ଫା ଥିଲା। କିଛି ସମୟ ପରେ ବାଘଟି ନିଜର ଗୁମ୍ଫାକୁ ଫେରିଲା। ଗୁମ୍ଫା ଭିତରକୁ ପଶି ଯାଉ ଯାଉ ବାଘଟି ଅଟକି ଗଲା। ବାଘ ଅନୁମାନ କରିନେଲା ତା ଗୁମ୍ଫାରେ ନିଶ୍ଚୟ ଭାବରେ କେହି ଜଣେ ଅଛି। ଗର୍ଜନଟାଏ କରି ବାଘ ପଚାରିଲା, ମୋ ଗୁମ୍ଫାରେ କିଏ? ବାଘର ଗର୍ଜନ ଶୁଣି ଛେଳିଟି ଏଥର ଥରିବାକୁ ଲାଗିଲା। ଛେଳିଟି ଭାବିଦେଲା, ଆଜି ହେଉଛି ତା ଜୀବନର ଶେଷ ଦିନ। ଖୁବ୍ କମ୍ ସମୟ ଭିତରେ ସେ ନିଶ୍ଚୟ ଭାବରେ ବାଘର ପେଟକୁ ହିଁ ଯିବ। ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ବୁଦ୍ଧି ବଳରେ କାମ କଲେ ବଡ଼ ବଡ଼ ବିପଦରୁ ଉଦ୍ଧାର ମିଳିଥାଏ ବୋଲି ଛେଳିଟି ଜାଣିଥିଲା। ଏଥର ବୁଦ୍ଧି ଖଟାଇ ଧୈର୍ଯ୍ୟ ନ ହରାଇ ସାହସର ସହିତ ଛେଳିଟି କହିଲା, ମୁଁ ହେଉଛି ଭାଗ। ଏ ଗୁମ୍ଫାରେ ଅପେକ୍ଷା କରିଛି ତୋ ପରି ଗୋଟାଏ ବାଘକୁ ଖାଇବାକୁ। ଭାଗ ନାଁ ଶୁଣି ବାଘଟି ଏଥର ଟିକେ ଡରିଗଲା। ଦି ପାଉଣ୍ଡ ପଛକୁ ଘୁଞ୍ଚି ଲାଙ୍ଗୁଡ଼ ଯାକି ଦୌଡ଼ିବାରେ ଲାଗିଲା। ଏମିତି ଦୌଡ଼ୁ ଦୌଡ଼ୁ ରାସ୍ତାରେ ବାଘର ଭେଟ ହେଲା ବିଲୁଆ ସହିତ। ବାଘକୁ ଏମିତି ଅତର୍କିତ ଭାବରେ ଦୌଡ଼ୁଥିବାର ଦେଖି ବିଲୁଆ ପଚାରିଲା, ହୋଇ ହୋ ମାମୁଁ, ଛାନିଆ ହୋଇ ଏମିତି ଅତର୍କିତ ଭାବରେ କ'ଣ ପାଇଁ ଦୌଡ଼ୁଛ? ବିଲୁଆ କଥାରେ ଅଟକି ରହି ବାଘ କହିଲା, ତୁ ସେ କଥା ମୋତେ ପଚାରେ ନା ରେ ଭଣଜା। କୁଆଡ଼ୁ ଗୋଟାଏ ଭାଗ ଆସି ମୋରି ଗୁମ୍ଫାରେ ଛକି ବସିଛି ମୋତେ ଖାଇବ ବୋଲି। ବାଘ ମୁହଁରୁ ଏପରି କଥା ଶୁଣି ବିଲୁଆ ଠୋ ଠୋ କରି ହସିବାରେ ଲାଗିଲା। ବାଘ କଥାରେ ବିଲୁଆ କହିଲା, ବୁଝିଲା ମାମୁଁ, କିଏ ଗୋଟାଏ ମଜାଟାଏ କରିବାକୁ ଏମିତି କରିଥିବ, ମୋ ସହିତ ଚାଲ ଆମେ ଯାଇ ଦେଖିବା ସତ କ'ଣ। ହେଲେ ବିଲୁଆ ସହିତ ପୁଣି ଥରେ ସେ ଗୁମ୍ଫା ନିକଟକୁ ଯିବା ପାଇଁ ବାଘ ଟିକିଏ ବି ମଙ୍ଗିଲା ନାହିଁ। ବହୁତ ବୁଝାସୁଝା କଲା ପରେ ଶେଷରେ ବାଘର ଲାଙ୍ଗୁଡ଼ ନିଜ ଲାଙ୍ଗୁଡ଼ ସହିତ ବାନ୍ଧି ବିଲୁଆ ବାଘକୁ ଧରି ଗୁମ୍ଫା ଅଭିମୁଖେ ବାହାରିଲା। ଦୂରରୁ ବିଲୁଆ ଏବଂ ବାଘକୁ ଗୁମ୍ଫା ନିକଟକୁ ଆସୁଥିବାର ଦେଖି ଛେଳିଟି ପୁଣି ଥରେ ଡରିଗଲା। ବିଲୁଆ ଏବଂ ବାଘ ଯେମିତି ଗୁମ୍ଫା ନିକଟରେ ଆସି ପହଞ୍ଚିଛନ୍ତି ଛେଳିଟି ପୁଣି ଥରେ ସାହସର ସହିତ ବୁଦ୍ଧି ଖଟାଇ ବଡ଼ ପାଟିରେ କହିଲା, ଆରେ ରେ ବିଲୁଆ, ମୁଁ ତତେ ଦୁଇଟା ବାଘ ଆଣିବାକୁ କହିଥିଲି, ତୁ କେବଳ ଗୋଟାଏ ବାଘ ଆଣିକରି ଆସିଛୁ। ଛେଳି ମୁଖରୁ ଏପରି କଥା ଶୁଣି ବାଘଟି ବହୁତ ଜୋରରେ ଡରିଗଲା। ସେ ମନେ ମନେ ଭାବିଦେଲା, ଏ ବିଲୁଆ ଉପାୟଟାଏ ପାଞ୍ଚି ତାକୁ ଏଠାକୁ ମୃତ୍ୟୁ ମୁଖକୁ ଟାଣି ଆଣିଛି। ବିଳମ୍ବନ କରି ବାଘଟି ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଲା। ବାଘ ଲାଙ୍ଗୁଡ଼ରେ ବନ୍ଧା ହୋଇ ବିଲୁଆଟି ଘୁଷୁରି ଘୁଷୁରି ପଥରରେ ମାଡ଼ ହୋଇ
ଶେଷରେ ପ୍ରାଣ ହରାଇଲା। ବାଘଟି ଡରରେ ଜଙ୍ଗଲ ଭିତରେ ହଜିଗଲା। ରାତି ପାହି ସକାଳ ହେଲା। ଛେଳିଟି ଏଥର ନିଜ ଘର ଅଭିମୁଖେ ବାହୁଡ଼ି ଗଲା। ନିଜର ବୁଦ୍ଧି ବଳରେ ଛେଳିଟି ଗୋଟାଏ ମହାବିପଦରୁ ନିଜକୁ ରକ୍ଷା କରିପାରିଲା।